ତ ବର୍ତ୍ତମାନ ଟିକେ ବିଲ ଆଡ଼େ ଯିବା, ଟିକେ ସେଆଡ଼େ ପାଣି ପୁଡ଼ା କେମିତି ଅଛି ସେଇଟା ଦେଖିବାର ଅଛି। ଆଉ କୁଡ଼ିଟା ଗୋଟେ ଧରବା, ଆଉ ପାଣି ବୋତଲ ଗୋଟେ ଧରବା, ଛତା ଗୋଟେ ଧରବା, ଆଉ ଏଇଟା ଟିକେ କବାଟ ଲଗେଇଦେବେ ହେଲା ନା। ଯିବା ଆମର ପାଣି ବେଶୀ ହେଇଗଲେ ମାନେ ଗଛ ଗଛ ମରିଯିବ ନା, ତ ସେଥିପାଇଁ ଟିକେ ବିଲର ପାଣି ଏକା ଟିକେ ସାଇଡ଼୍ ଆଡ଼େ କାଟିଦେଲେ। ଚିସ୍, ମୁଁ ତ କହିବି ଜାଣିକିନି ମୋର ପାଟି ପୁଟା ବଥା ହେଇଗଲାନି। ପାଖାପାଖି ହେଇଯିବ ଆମର ସେଇଟା, ଆମର ଦୁରିଆର ବିଲ୍ ଗାନା, ମାନେ ପାଖାପାଖି 2 କିଲୋମିଟର ହେବ। ଏଇ ଜଙ୍ଗଲ I ନଦୀ ଧାରେ କରି ଅଛି, ବହୁତ ଦୁରିଆରେ ଅଛି। ଆଉ ଏଇ ପାଖର ତ ସବୁ ଠିକଠାକ ଅଛି, ପାଣି ଫାଣି ସବୁ ଠିକଠାକ ଚାଲିଛି। ସେପଟେ ଆମର ବେଡ଼ା ବିଲରେ ସବୁ ପାଣି ଫାଣି ଠିକ୍ ଅଛି, ଆଉ ଡିପାଗାରେ ଟିକେ ପାଣି ଫୁଣା ନାଇଁନି। ଆଉ ଏଇନା ବର୍ଷା ଦେଇଥିଲା ଯେ ଜୋର ପାଣି ହେଇଛି, ସେଇଆ ଟିକେ ବଗେଇ ଦେଲେ ସବୁ ଠିକ୍ ହେଇଯିବ। ଆଉ ଚାଷବାସ କରାହେଲେ ଖାଲି ହେବ ନାହିଁ, ସବୁ ଜିନିଷ ଦେଖିବା ପାଇଁ ପଡ଼ୁଛି। ଆଉ ଏଇଠି ଆମର ଗଛଟା ବି ପୁରା ଶୁଖି ଯାଇଛି, ଏଟା କେ ଦିନେ କାଟିବା ପଡ଼ିଆ, ନହେଲେ ଏଇ ଘର ଆଡ଼େ ପଡ଼ି ପୁଡ଼ା ଦିଆ। କି କରବା, ଏଇ ଘର ଗାରେ ଆସିଲେ ତ ଏଇଗୁଡ଼ା କାମ କରକେ ପଡ଼େ, ଆଉ ନାଇଁ ଆସିଲେ ବି ହଇରାଣ। ଏଇଗା ଦେଖ ବିଲ ମାନେ କେମିତି ପାଣିରେ ପୁରା ପ୍ୟାକ୍ ହେଇଯାଇଛି, ମାନେ ଘାସ କି ପାଣି କିଛି ଜଣା ପଡ଼ୁନାହିଁ। ତ ସେଥିପାଇଁ ଆମେ ଯାଉଛୁ, ଏଗୁଡ଼ା ପାଣି ଗୁଡ଼ାକୁ ସବୁ ସାଇଡ଼୍ କରା ଦିଆଯିବ। ଆଗ ଗୁରୁବାର ଆସିଥିଲି, ଏଇ କେନାଲଟାରେ ଦେଖେଇଥିଲି ଆପଣମାନଙ୍କୁ। ତ ଏଇଟା ହେଉଛି ସେଇ କେନାଲ ଯେଉଁଟା ଆମର ପାଣି ଯାଉଛି ବିଲକୁ। ଆଉ ସେଇଟା ଅଛି ଏତେ ଦୂରରେ ଅଛି ଗୋଟେ ପୋଖରୀଟା, ସେଇଠୁ ପାଣି ଆସୁଛି, ପାଣି ଆସିକରି ଏପଟେ ତଳକୁ ଯାଉଛି। କିନ୍ତୁ ଆମର ବିଲ ପାଇଁ ଏଗୁଡ଼ା ଉପଯୁକ୍ତ ନୁହଁ, କାହିଁକିନା ଆମର ବିଲ ସେଇ ପୁରା ନଦୀ ଧାରେ ଅଛି। ମାନେ ଏଗୁଡ଼ା ଯେଉଁମାନେ ପାଖରେ ଅଛନ୍ତି ସେମାନଙ୍କର ପାଇଁ ସୁବିଧା ଅଛି, ସାଙ୍ଗେ ବର୍ଷା ହେଲେ ପାଣି ତାଙ୍କର ବିଲକୁ ଯାଉଛି। ଆମର ତ ସେପଟେ ଯିବ ନାହିଁ, ସେଥିପାଇଁ ଆମର ପାଇଁ ଯେ ସୁବିଧା ନାହିଁ, ଅସୁବିଧାରେ ନେଇ ଅଛୁ। ତ ଆମେ ହେଉଛୁ ଭଗବାନ ଭରସା, ମାନେ ବର୍ଷା ପାଣି ଉପରେ ନିର୍ଭର କରୁଛୁ। ତ ଚାଲନ୍ତୁ ଯିବା। କି ହେଇଛି, ପୁରା ସମୁଦ୍ର ବନିଯାଇଛି। ତ ଏଇଗୁଡ଼ା ମାନେ ଇଏ କରିବାକୁ ପଡ଼ିବ। ପାଣିଆ ପୁରା ଭର୍ତ୍ତି ହେଇଯାଇଛି, ମାନେ ପାଣିଆ ଉଠଲେ ସିନା ଟିକେ ଧାନ ଗଛ ଭଲ କରି ବଢ଼ିଆ। ତ ମୁଇଁ ତ ଜାଣି ନାହିଁ, ଆଗରେ ତ ଏତେ କାମ ନାଇଁ କରୁଥିଲି, ନା ଟିକେ କାମ କରିବାକୁ ପଡ଼ୁଛି। ଟିକେ ନିଜର ଉପରେ ସବୁ କିଛି ରହିଛି ନା ଦାୟିତ୍ୱ ମାନେ। ତ ଏଇଟା ହେଉଛି ଲାଷ୍ଟ ବର୍ଡ଼ର। ତ ଆମର ବିଲ ଗାଈ ପୁରା ମୁଣ୍ଡିରେ ଅଛି, ତ ସେଇପଟୁ ପାଣିଆ ସବୁ ଆସୁଛି, ଆସି ଆସି ଏପଟେ ବାହାରୁଛି। ଆଉ ଏଇଟା ଯଦି ମୁଇଁ ଛେଙ୍କିଦେବି ନା, ତ ମୋର ବିଲଗାରେ ପୁରା ପାଣିଆ ଜାମ୍ ହେଇଯିବ। ତ ପାଣି ପୁରା ଫୁଲ୍ ହେଇକରି ଆଉ ଚାଷ ଭଲ ହେବ ନାହିଁ। ତ ସେଥିପାଇଁ ସାର ଫାର ଦିଆହେଲା, ମାନେ ଏଗୁଡ଼ା କ୍ଲୋଜ୍ କରାହେବ, ନହେଲେ ଏଇ ପାଖର ଗଛ ସବୁ ମରିଯିବ। ମାନେ ପାଣି ପୁରା ପୁରା ଭର୍ତ୍ତି ହେଇଯାଇଛି। ଆଉ ସେପଟେ ପୁରା ଜାଲ ବିଛା ହେଇଛି, ସେଇପଟେ ଟିକେ ମାଛ ବି ଦେଖବା। ଆଉ ଆଗରୁ ବେଳେ ବର୍ଷା ଦେଲା ନାହିଁ ଟୋଟାଲି, ଆଉ ଇନା ବେଳେ ଡେଲି ବର୍ଷା ଦେଉଛି, ମାନେ ଲଗାତାର। ଲୋକ ବି ଲଗେଇ ସରି ନାହିଁ, ମାନେ ଧାନ ଗଛ ଲଗା ଚାଲିଛିନି ସେପଟେ, ମାନେ ବହୁତ ଲାଷ୍ଟ, ମାନେ ବହୁତ ଲାଷ୍ଟ ହେଇଯାଇଛି। ଆଉ ପୁରା ଏଇଭଳିଆ ଆଣ୍ଠୁ ହେଲକା ପାଣି ହେଇଯାଇଛି। ଆଉ ମାଛ ଉଲୁଛନ୍ ତ ବୋଲୁଛନ୍। ଆଉ ଏଇଗା ହେଉଛି ବାଲି ଛତୁ, ଏଇଗୁଡ଼ା ବହୁତ ଟେଷ୍ଟ ଲାଗେ। ତ ଏଇପଟେ ବାହାରିଛି, ଏଠି ଟିକେ ବାହାରିଛି, ଆଉ ସେଇପଟେ ଟିକେ ବାହାରିଛି। ଏଇଟା ଏଠି ଦୁଇଟା ଅଛି, ତ ବେଶୀ ନାଇଁନି, ଟିକେ ଟିକେ ନି ବାହାରିଛି। ଯଦି ବେଶୀ ବାହାରିଥିଲା ତ ନେଇଯାଇଥାନ୍ତୁ। ତ ଅଳ୍ପ ଅଳ୍ପ ବାହାରିଛି, ସେଥିପାଇଁ ଏଗୁଡ଼ା ଥାଉ। ଏଇଗୁଡ଼ା ଛୋଟିଆ ଛୋଟିଆ ହେଇଛି, ଆଉ ସବୁଆଡ଼େ ବାହାରିଛି ଯେ ଅଳ୍ପ ଅଳ୍ପ ବାହାରିଛି। ଯଦି ବେଶୀ ବେଶୀ ଥିତା ଆମେ ନେଇଯାଇଥାନ୍ତୁ। ହଁ, ଏ ଥାନ ଅଳ୍ପ ଅଳ୍ପ ବାହାରିଛି, ନାଇଁ ବେଶୀ ନି ବାହାରିଛି କିସ। ହଁ, ଏଇଗା ଟିକେ ଭଲ ଲାଗୁଛି, ଏଇଗା ମାନେ ଟେଷ୍ଟ ଅଛି, ଏଇଗା ତାର ଗୋଟେ ଅଲଗା ଟେଷ୍ଟ ଅଛି। ସବୁଆଡ଼େ ଟିକେ ଟିକେ ବାହାରିଛି, କିନ୍ତୁ ଗୋଟେ ଆଜିର ସନ୍ଧ୍ୟାବେଳର ଭୋଜନଟା ହେଇଯିବ ଯଦି କୁଡ଼ା ବୋଲେ। ବାଲି ଛତୁ ମାନେ କି ଖତରନାକ ଦେଖାଯାଉଛି। ଘାସ ଗୁଡ଼ା ମାନେ ବାଢ଼ୁଣୀ ପାଇଁ ଭଲ। ତ ଏଇଗୁଡ଼ା ଆମର ଏପଟେ ସବୁ ବାହାରିଛି ପୁରା, ସେଇପଟେ ତ ପୁରା ଖତରନାକ ବାହାରିଛି, ପୁରା ମାନେ ଜଙ୍ଗଲ ହେଇଯାଇଛି ବାରି କରି। ତ ପୁରା ମେଘୁଆ ମେଘୁଆ କରିଛି, ଆଜି ବି ବର୍ଷା ହେଇପାରେ। ଆଉ ଏପଟେ ପୁରା ଖରା ଦେଉଛି ବହୁତ ଖତରନାକ। ଆଉ ପାଗ ଯେମିତି ହେଉଛି, ଆଜି ବି ସନ୍ଧ୍ୟାବେଳେ ବର୍ଷା ହେଇପାରେ। ବି ପୁରା ମାନେ କାଦୁଅ ହେଇଯାଇଛି, ପୁରା ପଛ ଆଡ଼େ ପୁରା କାଦୁଅ ହେଇଯାଇଛି ନା ବର୍ଷା ସିଜନଟାରେ। ଏଟାକେ ଧୋଇ ଦେଇକିରି ଡ୍ୟୁଟି ଯିବାର ଅଛି। ଛୁଟିଆ ମାଛ ଗା ଏଇ କାକା କିଲେ କିଲେ ଦେଖ। ତ ଆମର ପଣସ ଗଛରେ ଗୋଟେ ପଣସ ଥିଲା ତ, ଗୋଟେ ନେଇଥିଲା, ଏଇଟା ପଡ଼ି ଯାଇଛି, ପୁରା ଏଇ ବୁଢ଼ା ହେଇଯାଇଛି ଏଇଟା। ନହେଲେ ମୁଇଁ ଜାଣିଥିଲେ ଖାଇଦେତି। ତ ଏଇଗୁଡ଼ା ପୁରା ପଡ଼ିକରି ଛାରଖାର ହେଇଯାଇଛି। ଆଉ ମୁଜା ଖାଇଲେ ଟେଷ୍ଟ ଅଛି ତାର। ମୁଜା ଭଲ ଲାଗେ, ମାନେ ପୁଡ଼େଇ କରି ଖାଇଲେ ବି, ସିଝେଇ କରି ଖାଇଲେ ବି। ଏଇନା ତ ଏଇଟା କିଛି କରିହେବ ନାହିଁ, ବଳଦଟାକେ ଦେଇଦେବା। କେ ଆଣେ ଗୋଟେ ନେଇଥିଲା, ଏତ୍କି ଦିନ ହେଇଗଲାନି, ଖରା ଦିନ ସରିକରି ଏଇଟା ଗୋଟେ ବଢ଼ିଥିଲା ବୋଧେ। ଆଉ ଏଠି ଅଛି କି ନାଇଁ? ଏଠି ନାଇଁନି ତ। ଏଇଠି ଗୋଟେ ଥିଲା, କେମିତି କରି କେଜାଣି। ଆଉ ଗୋଟେଟା ପଚି ଯାଇଛି ଗଛ ଉପରେ। ବହୁତ ବଡ଼ ପଣସଟା ଏଟା, 3 କିଲୋ 4 କିଲୋ ଭଳିଆ ହେଇଯିବ କିଛି। ଏଇଟା ସନ୍ଧ୍ୟାବେଳେ ଖାଇବାର ଅଛି। ତାର ଦାନ୍ତ କେତେ, ତାର ଦାନ୍ତ ଗୁଡ଼ା ଭାଙ୍ଗି ଦେଇଛି। ଏଇଟାକେ ସନ୍ଧ୍ୟାବେଳେ ଖାଇବାର ଅଛି। ଏଠି ଥାଉ, ନାଲିଆ ମାଟି ମୁଟା ଖାଉଛି। ମାଛ ପୁଡ଼ା ହଉଛନ୍। ମାଛ ପୁଡ଼ି ସାରିଲେ ଖାଇବା ପତର ପୁଡ଼ା ଗୁଡ଼ା। ନିଶୁ ବାହାରିଲାନି, ମାନେ ଏଗୁଡ଼ା ଫଳ ଧରିଲାନି। ଏଗୁଡ଼ା ବେଶୀ ନାହିଁ, ଏଗୁଡ଼ା 15 ଦିନ ଲାଗିବ, ବଡ଼ ବଡ଼ ହେଇଯିବ। ତ ଏଗୁଡ଼ାରେ ପୁରା ହେଇଗଲାନି ମକା ଗୁଡ଼ା। ଆଉ ଏଗୁଡ଼ା ନିଶୁ ଧରି ନାହିଁ, ଗୋଟେ ଦୁଇଟା ଗଛ ଧରିଛି କି ପାଇଁ ନା ଏଗୁଡ଼ା ପଛରେ ଲଗାଯାଇଛି, ଏଗୁଡ଼ା ପଛରେ ଲଗାଯାଇଛି, ତ ସେଥିପାଇଁ ହେଇନାହିଁ। ଆଉ ଏପଟେ ରୁମା ଗୁଡ଼ା ଫଳିଲାନି ଆଉ ରୁମା ହେଇଗଲାନି। ଆଗରେ ଆସିଥିଲି ବଢ଼ିଆ ନାଇଁ ହେଇଥିଲା, ମାନେ ହେଇନଥିଲା। ଏଗୁଡ଼ା ପୁରା ହେଇଗଲାନି ତ ଏଗୁଡ଼ା ନେଇଯିବା, ଏଗୁଡ଼ା ବିକ୍ରି ହେଇଯିବ। ଆମର ସୋମବାର ଦିନ ହାଟ ରିମ୍ବିଡ଼ରେ ହୁଏ, ଆଉ ଶୁକ୍ରବାର ଏଠି ପରସଡ଼ାରେ ହୁଏ, ଆଉ ମଙ୍ଗଳବାର ଏଇ ଜଙ୍ଗଲ ମଝିରେ ରାବାଙ୍ଗ ହାଟଟା ହୁଏ। ତ ଏଗୁଡ଼ା ହେଇଯାଇଛି। ଏଗୁଡ଼ା ଛୋଟିଆରୁ, ଆଗରେ ଛୋଟିଆ ଥିଲା, ଏଇନା ପୁରା ବଡ଼ ବଡ଼ ହେଇଗଲା। ବେଶୀ ଲଗାଏ ନାହିଁ, ଏଇଠୁ ଏତିକି ଲଗାଇଛି। ଆଉ ବାଇଗଣ ଗୁଡ଼ା ସେଗୁଡ଼ା କାମ ଚାଲିଛି, ବାଇଗଣ ଘାସ ସଫା ଚାଲିଛି, ମାନେ ସାର ଦେଇକରି ଗଛ ଗାରେ ମାଟି ଉଠା ହେଉଛି। ହେଲେ ଯେତିକି ବର୍ଷା ଦେଲେ ବି ଗଛ ଗା ସବୁ ଠିଆ ହେଇକି ରହିବ। ଆଉ ସେଇପଟେ ଗୁଆଁରଗା ଲଗା ହେଇଛି, ଦେଖିବା ଗୁଆଁରଗା ହେଇଛି କି ନାହିଁ। ବେଶୀ ଲଗା ନାହିଁ। ଆଉ ଗୁଆଁର ଗଛ ଗୁଡ଼ା ଏତିକି ବଡ଼ ବଡ଼ ହେଇଛି ଆଉ ଫଳ ଧରି ନାହିଁ। ଆଉ ତାର ଆଉ ଟାଇମ୍ ଅଛି ନି, ଗୋଟେ ଟାଇମ୍ ଲାଗିବ। ଏଗୁଡ଼ା ପାଖାପାଖି 150 ଗଛ ଲଗା ହେଇଛି। ଆଉ ସେପଟେ ତ ମକା ଲଗା ହେଇଛି, ଆଉ ସେପଟେ କାମ ଚାଲିଛି ଟିକେ, ସେପଟେ ଯିବା। ଆଉ ଏଇ ଗଛ ମଝିରେ ଏଗୁଡ଼ା ଆକ୍ଚୁଆଲି ମୁଁ ଜାଣିନଥିଲି ଏତେ ବଡ଼ ବଡ଼ ଘାସ କି ପାଇଁ ହେଇଛି, କିନ୍ତୁ ଏଗୁଡ଼ାରେ ଧନିଆ ପତ୍ର ଚାଷ କରାଯାଇଥିଲା। ଏଇଭଳିଆ ଏଇ ଧନିଆ ପତ୍ର, ଏ ଧନିଆ ପତ୍ର ଚାଷ କରାଯାଇଥିଲା। ଆଉ ସେଇଠୁ ମୂଳା, ଧନିଆ ପତ୍ର, ଲଙ୍କା ନେଇକରି କଞ୍ଚା ପନିପରିବା ଖାଇଲେ ମଧ୍ୟ ହେଇପାରିବ। ଆଉ ଏଗୁଡ଼ା ଛୋଟିଆ ଛୋଟିଆ ହେଇଛି, ଏଗୁଡ଼ା ଘାସ ସଫା ହେବ। ସେଇପଟେ ସଫା ହେଇସାରିଲା। ଆମର ଦୁଇଟା ପିଲା ଲାଗିଛନ୍ତି, ଘାସ ସଫା ଚାଲିଛି। ଠିକ୍ ସେ କାମ କରୁଛ ତ? ହୁଁ ଏଗା ଆଜି ସରିଆ କି ନାଇଁ କୁହ? ସରିଆ ତ। ଏଇ ସାହାର ଗା, ଏଇ ସାହାର ଦେଇକରି ଗଛ ଗାରେ ଦିଆ ହେଉଛି ନାଇଁ କି, ମାଟିକା ଟେକା ହେଉଛି। ଆଉ ଏଇଗା ସାରୁ ପତ୍ର ଏଗା ବି ଭଲ ଲାଗେ। ଏଗାକେ ଶୁଖେଇ କରି ଡାଲି ବନେଇ କରି ଖାଇ ହେବ। ଆଉ ଏଗୁଡ଼ା ଇନା ବି ଖାଇ ହେବ କଞ୍ଚା କଞ୍ଚା। ଆଉ ଗୋଟେ ନି ଛେଳି ଅଛି, ସେଥିପାଇଁ ଏଟାକେ ବାଡ଼ିରେ ନି ବାନ୍ଧି ଦେଇଛୁ। ଏଇଠି ତ ଘାସ ଅଛି, ଖାଇକରି ମୋଟା ହେଇଛି। ଆଉ କି ପାଇଁ ଯେ ରୁଗା ହେଇଛି ଜାଣିନି। ଆଉ କୁକୁଡ଼ାଟା ତାକେ ଜଗିଛି କିସ। ସାଡ଼େ ବାଉଁଶ ଲଟାଟା ଅଛି, ଯେତିକି ବାଉଁଶ ଥିଲା କଟା କଟା ହେଇକରି ପୁରା ବାଉଣ୍ଡ୍ରି କରାହେଇଛି, ମାନେ ଚାରିପଟେ ବାଉଣ୍ଡ୍ରି କରାହେଇଛି। ତଥାପି କଟିଂ ସରିଲା ନାହିଁ, ଆହୁରି ବଡ଼ ବଡ଼ ହେଇଯାଇଛି। ଏଗୁଡ଼ାକୁ ଖରା ଦିନରେ ଆସିଲେ ଆଉ ଥରେ କଟିଂ କରାହେବ। ଆଉ ସେପଟେ ତ ଆମର ପିଲା ଦୁଇଟା ଲାଗିଛନ୍, ଆଉ ମୁଇଁ ତ ବର୍ଷା ଲୁଟା। ଆଉ ବିଲ ଆଡ଼େ ଯାଇଥିଲି, ବିଲ ଆଡ଼େ ପାଣି ପୁଣା ବଗେଇଦେଲି, ମାନେ ପାଣି ପୁଣା ଛାଡ଼ିଦେଲି। ଆଉ ଏଇ ଧନିଆ ପତ୍ରଟା ବି ଟେଷ୍ଟ ଭଲ ଅଛି, ମାନେ ଭଲ ନି ଟେଷ୍ଟ ଅଛି, ମାନେ ଏଇ ଧନିଆ ପତ୍ରଟା ଭଲ ଲାଗୁଛି। ଏଟା ମୂଳା ଗୋଟେ, ଧନିଆ ପତ୍ର ଗୋଟେ, ଲଙ୍କା, ବିଲାତି ନେଇକରି ସାଲାଡ଼ ବନେଇକରି ଖାଇଲେ ବି ହେତା। ଗୋଟେ ଗୋଟେ ହାଟା ଏଗୁଡ଼ା ପୁରା ଛତୁ, ବାଲି ଛତୁ। ଆଉ ସେତେବେଳେ ଟିକେ ଟିକେ ବାହାରିଥିଲା, କିନ୍ତୁ କେତେବେଳେ ବାହାରିଥିଲା ବୋଲି ଜାଣିନାଇଥିଲୁ, ମାନେ ସବୁ ବିଲ ଗାରେ ପ୍ୟାକ୍ ହେଇଯାଇଥିଲା। ତ କୁଢ଼େଇ କରି ଆଣିଛୁ। ଏଗୁଡ଼ାରେ ସନ୍ଧ୍ୟାବେଳେ ରୋଷେଇ କରାଯିବ। ଆଜି ସନ୍ଧ୍ୟାବେଳେ ତରକାରୀ ହେବ। ଆଉ ମାଛ ପୁଡ଼େଇ ସାରିନି କି ନାହିଁ, ସେଗୁଡ଼ା ଟିକେ ଦେଖିବାର ଅଛି ଖାଲି। ତ ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ସନ୍ଧ୍ୟା ହେଲା, ମାନେ ଡେଲି ବର୍ଷା ହେଉଛି, ପୁରା ପ୍ରବଳ ବର୍ଷା। ଇନାରୁ ବର୍ଷା ହେବ ପୁରା 4ଟା ପର୍ଯ୍ୟନ୍ତ। ଇନେ ଟାଇମ୍ ହେଉଛି ଆମର, ଟାଇମ୍ ହେଉଛି ଆମର 3ଟା ବାଜିବ ନାହିଁ, ଆଉ ଅଛି 5, 10, 15, 20 ମିନିଟ୍ ଭଳିଆ ଅଛି। ଆଉ 20 ମିନିଟ୍ ହେଲେ 3ଟା ବାଜିବ। ଆଉ ଇନାରୁ ବର୍ଷା ଦେବ, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଦେବ, ମାନେ କେତେ ବର୍ଷା ହେବ ଭାବନ୍ତୁ। ଆଉ କ'ଣ କରିବା, ଚାଲୁ ସଂସ୍ଥା ଚାଲୁ। ଏଇଗା ହେଉଛି ପୁଡ଼ା ମାଛ। ଏଇଗୁଡ଼ା ଖାଇବା ଏଇନା ଭାତ ସାଙ୍ଗେ। ଛୋଟିଆ ଛୋଟିଆ ଗା, କିନ୍ତୁ ମସ୍ତ ଲାଗବେ। ଇନା ବିଲ୍କେ ଯାଇକରି ଗୋଟେ ଜାଲ ଉଡ଼େଇ ଦେବା ଜାଲ। କାଲି ରାତିରେ ତ ଶୋଇ ପଡ଼ିଲି, ଜାଣିପାରିଲି ନାହିଁ ତ। ବହୁତ ବର୍ଷା ହେଲା, ମାଛ ମୁଛା ଖାଇକରି ଶୋଇ ପଡ଼ିଲି। ତେଣୁକରି ଆଜି ସକାଳେ ଯାଇଛି ତ ସକାଳେ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଦେଖିବା କୁଆଡ଼େ ପ୍ରୋଗ୍ରାମ୍ କରାଯାଉଛି। ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।